ମୂଷା କପଡ଼ା କାଟେ, ଦର୍ଜି ବି କପଡ଼ା କାଟେ। ମୂଷା କପଡ଼ା କାଟେ, ଦର୍ଜି ବି କପଡ଼ା କାଟେ। ଫରକ ମାତ୍ର ଏତିକି, ମୂଷା କପଡ଼ା କାଟିଲେ କପଡ଼ା ବେକାର ହେଇଯାଏ, ଦର୍ଜି କପଡ଼ା କାଟିଲେ କପଡ଼ା ଉଦ୍ଧାର ହେଇଯାଏ। ଜ୍ଞାନୀ ତା ଜୀବନକୁ ନେଇ ବଞ୍ଚେ, ଅଜ୍ଞାନୀ ତା ଜୀବନକୁ ନେଇ ବଞ୍ଚେ। ଫରକ ମାତ୍ର ଏତିକି, ଜ୍ଞାନୀ ତା ଜୀବନକୁ ତୀର୍ଥ କରିଦିଏ, ଅଜ୍ଞାନୀ ତା ଜୀବନକୁ ବ୍ୟର୍ଥ କରିଦିଏ। ଭାରତ ଭଳି ଏକ ଦେବଭୂମି, ପୁଣ୍ୟଭୂମି, ମହାନ ମାଟିରେ ଜନ୍ମ ହେବା ଏଇ ଆମ ସୌଭାଗ୍ୟର କଥା। ଆମ ଜନ୍ମ ହେବା ଆମ ହାତରେ ନଥିଲା, ଆମେ ମରିବା ମଧ୍ୟ ଆମ ହାତରେ ନାହିଁ। ଆମେ ଏ ସଂସାରରେ କେତେ ଦିନ ବଞ୍ଚିକି ରହିବା ଏ ସମୟ ହାତର କଥା। ଏ ସଂସାର ରଙ୍ଗମଞ୍ଚରୁ ଜୀବନ ନାଟକର ଜବନିକା ପକାଇ ଫେରିଗଲା ପରେ ଅନ୍ୟମାନଙ୍କ ହୃଦୟରେ ଯେ ସବୁଦିନ ପାଇଁ ବଞ୍ଚିକି ରହିବା ଏ ଆମ କର୍ମର କଥା। ତେଣୁ କଥାରେ ଅଛି, ଜନମ ହେଲୁ ଏନ୍ତୁଡ଼ିଶାଳେ ହସିଲେ ସାହି ପଡ଼ିଶା। ଜନମ ହେଲୁ ଏନ୍ତୁଡ଼ିଶାଳେ ହସିଲେ ସାହି ପଡ଼ିଶା, ଏମିତି କର୍ମ ତୁ କରିବୁ ନାହିଁରେ ମଲେ ହେବୁ ଲୋକ ହସା। ଆମେ ଜନ୍ମ ହେଲା ଦିନ ସାରା ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ହସି ହସି ଆମକୁ ସ୍ୱାଗତ କରୁଥିଲେ। ଆମେ ଯେଉଁଦିନ ସଂସାରରୁ ବିଦାୟ ନେଇଯିବା, ଆମେ ଯେଉଁଦିନ ସଂସାରରୁ ମେଲାଣି ନେଇଯିବା, ସେଦିନ ସାରା ଦୁନିଆ ଆମ ପାଇଁ ଦୁଃଖିତ ହେଉଥିବ, ମର୍ମାହତ ହେଉଥିବ, ଦୁଃଖରେ କାନ୍ଦୁଥିବ। ଆମେ ସେଦିନ ସଂସାରରୁ ହସି ହସି ବିଦାୟ ନେଇଯିବା, ତାହା ହେବ ଆମ ଜୀବନ ପାଇଁ ସାର୍ଥକତା। ଛୁରୀ ମାଧ୍ୟମରେ ଆମେ ଚାହିଁଲେ ପରିବା କାଟିପାରିବା, କାହାର ଗଳା ମଧ୍ୟ କାଟିପାରିବା। ସିଡ଼ି ମାଧ୍ୟମରେ ଆମେ ଚାହିଁଲେ ଉପରକୁ ଉଠିପାରିବା, ଚାହିଁଲେ ତଳକୁ ମଧ୍ୟ ଖସିପାରିବା। ଠିକ୍ ସେମିତି ଆମ କର୍ମ ଦ୍ୱାରା, ଆମ ବିଚାର ଦ୍ୱାରା, ଆମ ବ୍ୟବହାର ଦ୍ୱାରା ଆମ ଜୀବନକୁ ଆମେ ତୀର୍ଥ କରିପାରିବା, ଆମ ଜୀବନକୁ ଆମେ ବ୍ୟର୍ଥ କରିପାରିବା। କୁମ୍ଭକାରଟିଏ ମାଟି ଚକଟି ଚିଲମ ବନାଉଥିଲା। ଏହି ସମୟରେ ତା ସ୍ତ୍ରୀ ଆସି ତାକୁ କହିଲା, ଆଗକୁ ଖରାଦିନ ଆସୁଛି, ସୁରେଇ ବନାଅ। କୁମ୍ଭକାରଟି ଚିଲମ ବନେଇବା ବନ୍ଦ କରି ସୁରେଇ ବନେଇବା ଆରମ୍ଭ କଲା। ଏହି ସମୟରେ ମାଟି ଭିତରେ ଏକ ଆବାଜ ଆସିଲା, ରେ କୁମ୍ଭକାର, ତୁ ତ ଚିଲମ ବନାଉଥିଲୁ, ଏବେ ସୁରେଇ କାହିଁକି ବନେଇଲୁ? କୁମ୍ଭକାର କହିଲା, ମୋର ବିଚାର ବଦଳିଗଲା। ମାଟି କହିଲା, ତୋର ସିନା ବିଚାର ବଦଳିଗଲା, ତୋର ବିଚାର ବଦଳିବା ସହିତ ମୋର ରୂପ, ରଙ୍ଗ, ଆକାର ଏବଂ ଜୀବନ ବଦଳିଗଲା। ଯଦି ଆମ ବିଚାରଧାରାକୁ ବଦଳେଇ ଦେବା, ଯଦି ଆମର ମାନସିକତାକୁ ବଦଳେଇ ଦେବା, ବିଚାର ବଦଳିଲେ ମାଟି ବଦଳିଲା ପରି ଆମେ ତୁଚ୍ଛରୁ ମହାନ ହେଇପାରିବା, ମୂର୍ଖରୁ ବିଦ୍ୱାନ ହେଇପାରିବା, ଅସମର୍ଥରୁ ସମର୍ଥ ହେଇପାରିବା ଏବଂ ନିନ୍ଦନୀୟରୁ ପୂଜନୀୟ ହେଇପାରିବା। ତେଣୁ ଆମେ କିଛି କାର୍ଯ୍ୟ କରିବା ପାଇଁ ମହାନ ହେବା ଜରୁରୀ ନୁହେଁ, ବରଂ ମହାନ ହେବା ପାଇଁ କିଛି କାର୍ଯ୍ୟ କରିବା ନିହାତି ଜରୁରୀ। ତେଣୁ ଆମେ ଜୀବନରେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେହି ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଜୀବନରେ କିଛି ବି କରିବା। ଭଲ ହେଲେ ଆଗକୁ ଯିବା, ଖରାପ ହେଲେ ଶିଖିବା। ଯଦି ଆମେ ସବୁବେଳେ ଶୋଇକି ରହୁଛନ୍ତି, ଟିକିଏ ବସିବାକୁ ଚେଷ୍ଟା କରିବା। ଯଦି ଆମେ ସବୁବେଳେ ବସିକି ରହୁଛନ୍ତି, ଟିକେ ଟିକେ ଚାଲିବାକୁ ଚେଷ୍ଟା କରିବା। ଯଦି ଆମେ ସବୁବେଳେ ଚାଲୁଛନ୍ତି, ଟିକେ ଟିକେ ଦୌଡ଼ିବାକୁ ଚେଷ୍ଟା କରିବା। ଏତେ ସୁନ୍ଦର ଜୀବନ ପାଇଁ ଯଦି କିଛି କରିପାରୁନାହାନ୍ତି, ଭଲ ହେବା ମରିଯିବା। ଆମେ ସମସ୍ତେ ତ ଦିନେ ମରିବା। ମରିବା ପୂର୍ବରୁ ଆମେ ରାମଚନ୍ଦ୍ର ହେବାକୁ ଚେଷ୍ଟା କରିବା। ରାମଚନ୍ଦ୍ର ନ ହୋଇପାରିଲେ ନାହିଁ, ହନୁମାନ ତ ହେଇପାରିବା। ଆମେ କୃଷ୍ଣ ହେବାକୁ ଚେଷ୍ଟା କରିବା। କୃଷ୍ଣ ନ ହୋଇପାରିଲେ ନାହିଁ, କବୀର ତ ହେଇପାରିବା। ଏକଥା ସତ, ଆମେ ରାମ ହେଇପାରିବାନି କି ହନୁମାନ ହେଇପାରିବାନି, କୃଷ୍ଣ ହେଇପାରିବାନି କି କବୀର ହେଇପାରିବାନି, କିନ୍ତୁ ରାମ, କୃଷ୍ଣ, ହନୁମାନ, କବୀରକୁ ଆଦର୍ଶ ମନେ କରି, ରାମ, କୃଷ୍ଣ, ହନୁମାନ, କବୀରଙ୍କୁ ଅନୁସରଣ କରି ଜଣେ ଭଲ ମଣିଷଟିଏ ହେଇପାରିବା ନିଶ୍ଚୟ। ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷ ଅଛନ୍ତି। ଆସନ୍ତୁ ଆମ ଭିତରେ ପ୍ରଚଣ୍ଡ ମଣିଷ ପଣିଆକୁ ଜାଗ୍ରତ କରିବା, ଭଲ ମଣିଷଟିଏ ହେବା। ଜୀବନକୁ ବ୍ୟର୍ଥ ଆଡ଼କୁ ନୁହଁ, ତୀର୍ଥ ଆଡ଼କୁ ନେଇଯିବା। ଯଦି ଏଇ ଛୋଟିଆ କଥା ପଦକ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରି ସାଙ୍ଗମାନଙ୍କୁ ଜଣାଇବେ। ରହୁଛି, ନମସ୍କାର।